ମେଷ ରାଶି, ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ମାନସିକ, ବୌଦ୍ଧିକ, ଭାବନାତ୍ମକ ରୂପରେ ଆଜି ଅଧିକ ସକ୍ଷମ ହୋଇପାରନ୍ତି। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ବୃଷ ରାଶି, ଶତ୍ରୁମାନେ ପରାଜିତ ହେବେ। ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭ ମିଳିବ। ନୂତନ ଯୋଜନା ମଧ୍ୟ ସାଫଲ୍ୟ ହେବ। ମା ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ମିଥୁନ ରାଶି, ସାମାଜିକ କାର୍ଯ୍ୟରେ ଉତ୍ସାହ ଉଦ୍ଦୀପନାରେ ଆଗେଇବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର ମଧ୍ୟ ଆଜି କରିପାରିବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। କର୍କଟ ରାଶି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ଉଚ୍ଚ ଅଧିକାରୀ, ସହକର୍ମୀଙ୍କ ସହ ବାଦ ବିବାଦ ଥିଲେ ଆଜି ମେଣ୍ଟିଯିବ। ବ୍ୟବସାୟ କ୍ଷେତ୍ରରେ ଅନେକ ପ୍ରକାରର ସୁବିଧା ପାଇବେ। ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁନି। ସିଂହ ରାଶି, ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। କ୍ଷମତା ଆଉ ଶକ୍ତି ବଳରେ ନିଜର ସମୟ ଆଜି ବିତେଇ ଦେଇପାରନ୍ତି। ମା ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। କନ୍ୟା ରାଶି, ମିତ୍ରଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ହାସଲ କରିପାରିବେ। ପାରିବାରିକ ପ୍ରତିରୋଧ କାମକୁ ଶୃଙ୍ଖଳିତ କରିବ। ସାମୟିକ ଶାରୀରିକ ପୀଡ଼ା ଆଜି ଅନୁଭବ କରିପାରନ୍ତି। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ତୁଳା ରାଶି, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଆଜି ସମ୍ପାଦନ କରିପାରିବେ। ସାଂସାରିକ ଜୀବନ ସୁଖମୟ ହେବ। ଆକସ୍ମିକ ଅର୍ଥ ଲାଭ, ଆୟ ବୃଦ୍ଧି, ଋଣରୁ ମଧ୍ୟ ମୁକ୍ତି ପାଇବାର ବାଟ ଖୋଲିଯିବ। ମା ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ବିଛା ରାଶି, ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଉତ୍ସାହିତ ହେବେ। ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେଇ ପ୍ରଶଂସା ପାଇବେ। କର୍ମକ୍ଷେତ୍ରରେ କର୍ମୋନ୍ନତିର ସୂଚନା ମଧ୍ୟ ପାଇପାରନ୍ତି। ଗୋମାତାକୁ କିଛି ଖାଇବାକୁ ଦେଇଦିଅନ୍ତୁ। ଧନୁ ରାଶି, ଶୁଭ ସମ୍ବାଦ ପାଇପାରନ୍ତି। ଆଶା ମୁତାବକ ଫଳ ପାଇବାର ରାସ୍ତା ପରିଷ୍କାର ହେଇଯିବ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାର୍ଯ୍ୟ ଆଜି ଅଟକିବ ନାହିଁ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ। ମକର ରାଶି, ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ସାମାଜିକ ଭାବମୂର୍ତ୍ତି ସୁରକ୍ଷା ହେବ। ଆଲୋଚନା କ୍ଷେତ୍ରରେ ସୁଫଳ ନିଶ୍ଚୟ ପାଇବେ। ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିପାରନ୍ତି। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟିକ ପରିଣାମ ସନ୍ତୋଷଜନକ ହେବ। ଆମିଷ ଆଜି ସେବନ କରନ୍ତୁ ନାହିଁ। ମୀନ ରାଶି, ପରିବାରରେ ଅଶାନ୍ତି ଦୂର ହେଇଯିବ। ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। କେତେକ କ୍ଷେତ୍ରରେ ଶତ୍ରୁମାନେ ମଧ୍ୟ ପରାଜିତ ହେବେ। ଅସହାୟମାନଙ୍କୁ ନିରାଶ କରନ୍ତୁନି। ଦେଖିବେ, ଦିନଟି ବହୁତ ଭଲରେ କଟେଇ ଦେଇପାରିବେ।